जय जगन्नाथ। बंधुगण 2022 रु 2025 पर्यंत एही किछि राशि हेबे कोटिपति शनिदेवंक कृपा एमानंक उपरे पड़िबाकु जाउछि। 2022 रु 2025 पर्यंत एमिति किछि राशि अछन्ति जेउ माने कोटिपति हेबाकु जाउछन्ति, कारण एही राशि मानंक भाग्य चमकिब एवं एही राशि रो व्यक्ति माने पूरा विश्वरे राज करिबे। एही राशि रो जातकंकु धन संपत्ति ऐश्वर्य भूमि भवन एवं मान सम्मान सबकिछि मिलिबार नजर आसिब। बंधुगण एही सब राशि विषय जदि आलोचना करिबा तो एमानंक जीवन रे बहुत बड़ परिवर्तन आसिबाकु जाउछि, कारण किछि ग्रह मानंकर एमिति परिवर्तन हेबाकु जाउछि जहाँ फलरे एही छ गोटी राशिंक जीवन रे उन्नतिर मार्ग प्रशस्त हेब। बंधुगण जदि शनि ग्रह आपणंक जातकरे शुभ स्थितिरे अछन्ति आउ आपणंक उपरे संतुष्ट अछन्ति तथा जदि शनि ग्रह आपणंक जन्मजातकरे शुभ स्थितिरे थाए तो आपण आरंभरे किछि परिश्रम करिबे, किंतु परे आपण आगकु जाई एपरि कार्यरे रहिबे जहाँ आपण केबे भी भावि नथिबे। तो एपरि ही किछि शनिदेवंक स्थिति बनुछि। 2022 वर्षरु 2025 पर्यंत किछि राशिर जातकंकु बहुत अधिक धन संपत्ति लाभ मिलिब, कार्यक्षेत्र रे बहुत लाभ प्राप्त करिबे। तो आसंतु जानिबा से ही छ गोटी राशि मानंक विषय रे। सेतिपई वीडियो को शेष पर्यंत देखंतु एवं 2022 वर्षर वार्षिक राशिफल विषय रे जानिबाकु चाहुथिले ऊपर आई बटन किंबा डिस्क्रिप्शन बॉक्स लिंक दिया हिची आपण क्लिक करी देखि पारिबे। किंतु ता पूर्वरु आम चैनल को जो माने नुआ करी आछंती तले थिवा लाल रंगर सब्सक्राइब बटन को दबे आम चैनल को सब्सक्राइब करंतु ओ पाखरे थिवा घंटी बटन को दबे ऑल रे सिलेक्ट करंतु, कहीं आमे अपलोड करिथवा प्रत्येक भिडर नोटिफिकेशन आपण सर्वप्रथमे पाइपारे। बंधुगण प्रथम राशि हूँ मिथुन राशि। बंधुगण एही राशि व्यक्ति मैंने 2022 रु 2025 पर्यंत राज करिबे, कारण शनिदेवंक कृपा एमानंक उपरे पड़िबाकु जाउछि जहाद्वारा आपण अनेक प्रकार सुख सुविधा पाइपारे। अटकी रहिथवा धन आपणंक पाखकु फेरी आसिब, नुआ गाड़ी किंबा जमी मध्य आपण किणी परंती एवं आपणंक नाम समाजरे आहुरी वृद्धि हेब। आपणंकर भाग्य आहुरी चमकिब। भगवान शनिदेवंक कृपारु आपणंकु बड़ भाई भौणी मानंकर सहयोग मध्य प्राप्ति हेब एवं आपणंकु माता पितांकर सहयोग मिलिब। आपणंक धन दौलत वृद्धि हेबार संभावना रहिछि एवं अनेक प्रकार सुख सुविधा प्राप्त करिबे। जीवन रे चालुथिबा समस्या भगवान शनिदेव एबे दूर करिदेबे। 2022 रु 2025 पर्यंत आपणंकु धनरे मालामाल हेबारु केहि भी अटकाई परिबे नहीं। दाम्पत्य जीवन रे खुशी आसिब एवं स्वामी स्त्री मध्यरे संपर्क भल रहिब, संतान प्राप्ति मध्य होई पारे। लव लाइफ रे आपण खुशी देखिबाकु पाइबे। एही समय रे किछि महत्वपूर्ण जिनिस मध्य आपण किणी पारंती। पाठ पढ़ा बहुत भल रहिबा सहित स्वास्थ्य अवस्था मध्य उत्तम रहिब एवं आर्थिक समस्या दूर हेबाकु लागिब। कोनोसी गुप्त मार्गरु आकस्मिक धन प्राप्तिर संभावना रहिछि। बंधुगण द्वितीय राशि हेला मेष राशि। एही राशिर जातक भगवान शनिदेव आपणंक जातकरे मान सम्मान वृद्धि एवं चाकिरीरे प्रमोशनर जोग बनुछि। वाणिज्य व्यवसायरे वृद्धि देखिबाकु मिलिब। वैवाहिक जीवनरे उत्तम फलप्राप्ति हेब एवं संतान सुख मिलिब। वैवाहिक जीवनरे खुशी आसिब। शनिदेवंक विशेष कृपा दृष्टि आपणंक उपरे लागि रहिब। आर्थिक स्थिति सुदृढ़ और मजबूत हेबाकु लागिब। या सहित आपणंकु कोनोसी नूतन चाकरी मध्य मिलिपारे। आपण विदेश यात्रा करि परंती एवं आपणंक अटकि रहिथिबा धन पुनः प्राप्ति हेब। बंधुगण तृतीय राशि हेला वृष राशि। वृष राशिर दशम भावरे 2022 रु 2025 पर्यंत शनिदेव विराजमान रहिबे। एहा आपणंक पई अत्यंत शुभफलदायक सिद्ध हेब। वाणिज्य व्यवसाय रे आपण विशेष लाभवान हेबे तथा धन संपत्ति रे मध्य वृद्धि घटिब एवं आपणंकर व्यवसायर विस्तार करिबारे आपण सक्षम हेबे। शनिदेवंक दयारु वृष राशिर व्यक्ति विशेष उन्नति करिबे। एही समय रे आपणंक चाकरी रे उन्नति हेब।
ଆପଣ ବିଦେଶ ଯାତ୍ରାରେ ସଫଳ ହେବେ, ଧନ ଦୌଲତ ବୃଦ୍ଧି କରିବାରେ ଆପଣ ସଫଳ ହେବେ ଏବଂ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ ତଥା ହଠାତ୍ ଧନଲାଭର ସମ୍ଭାବନା ରହିଛି। ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବାକୁ ଲାଗିବ। ଘର କିମ୍ବା ଜମିବାଡ଼ି ଆପଣ କିଣିପାରନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ଉତ୍ତମ ଅନୁକୂଳ ରହିବ। ବନ୍ଧୁଗଣ, ଚତୁର୍ଥ ରାଶି ହେଲା ମକର ରାଶି। ମକର ରାଶିର ବ୍ୟକ୍ତି ଆପଣଙ୍କ ଦ୍ୱିତୀୟ ଭାବରେ ଶନିଦେବ 2022-2025 ଯାଏଁ ରହିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ଏବଂ ଲାଭକାରୀ ରହିବ। ଏହି ରାଶିର ଜାତକଙ୍କର ଧନ ଦୌଲତରେ ବୃଦ୍ଧି ହେବ ଏବଂ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଘରେ ଅବିବାହିତ ଜାତକଙ୍କ ପାଇଁ ବିବାହର ଯୋଗ ବନୁଛି। ଆପଣଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ହୋଇପାରେ। ମାତା ପିତା ମଧ୍ୟ ଧାର୍ମିକ କାର୍ଯ୍ୟସ୍ଥଳକୁ ଯାତ୍ରା କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ପ୍ରେମ ଜୀବନ ଉତ୍ତମ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁଗଣ, ପଞ୍ଚମ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ଜାତକଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ରହିବ। ଶନିଦେବ ଆପଣଙ୍କ ଜାତକରେ 2022-2025 ପର୍ଯ୍ୟନ୍ତ ରହିବେ। ଭଗବାନ ଶନିଦେବ ନିଜେ ଆପଣଙ୍କୁ ଗରିବରୁ ରାଜା ବନାଇବେ। ଆପଣ ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ତା ସହିତ ଆପଣଙ୍କର ଫସି ରହିଥିବା ଧନ ଆପଣଙ୍କୁ ପୁନଃ ମିଳିବ। ଶନିଦେବଙ୍କର କୃପାରୁ ଆପଣ ଜମିବାଡ଼ି କିଣିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ସେଥିରେ ଭଲ ଲାଭ ମିଳିବ ଏବଂ ଆପଣ ଅନେକ ପ୍ରକାରର ଲାଭ ପାଇବେ, ସୁଖ ସୁବିଧା ପ୍ରାପ୍ତ କରିବେ, ନୂତନ ଘରକୁ ମଧ୍ୟ ପ୍ରବେଶ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ବିଛା ରାଶି। ଏହି ରାଶିର ବ୍ୟକ୍ତି ବନ୍ଧୁଗଣ, ଆପଣଙ୍କ ଚତୁର୍ଥ ଭାବରେ ଭଗବାନ ଶନିଦେବ 2022-2025 ପର୍ଯ୍ୟନ୍ତ ରହିବେ, ଯାହାଦ୍ୱାରା ଆପଣ ଅନେକ ପ୍ରକାରର ସୁଖ ସୁବିଧା ପାଇପାରିବେ। ଅଟକି ରହିଥିବା ଧନ ଆପଣ ପୁନଃ ପାଇବେ। ନୂଆ ଗାଡ଼ି କିମ୍ବା ଜମି ଆପଣ କିଣିପାରନ୍ତି। ଆପଣଙ୍କ ନାମ ସମାଜରେ ଆହୁରି ବୃଦ୍ଧି ହେବ ଏବଂ ଆପଣଙ୍କ ଭାଗ୍ୟ ଆହୁରି ଚମକିବାକୁ ଲାଗିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ନୂଆ ନୂଆ ଆର୍ଥିକ ସ୍ରୋତରୁ ଆପଣ ବିଶେଷ ଲାଭବାନ ହେବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଏହି ବର୍ଷ ଚମକିବାକୁ ଲାଗିବ। 2022-2025 ପର୍ଯ୍ୟନ୍ତ ଆପଣ ବହୁତ ଉପଲବ୍ଧି ହାସଲ କରିବେ। ଆପଣଙ୍କ ପଞ୍ଚମ ଭାବରେ ଭଗବାନ ଶନିଦେବ ଗୋଚର କରିବେ, ଯାହାଫଳରେ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ଧନ ଦୌଲତ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ। ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। ଆପଣ କୌଣସି ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀ ଓ ଉଚ୍ଚ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ ତଥା କିଛି ବିଶିଷ୍ଟ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣଙ୍କ ପରିଚୟ ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ତା ସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ପ୍ରସ୍ତାବ ଆସିବାର ମଧ୍ୟ ଯୋଗ ରହିଛି। ବନ୍ଧୁଗଣ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ। ବନ୍ଧୁଗଣ, ପ୍ରତିଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ବାରରେ ନିଶ୍ଚୟ ଯାଆନ୍ତୁ। ଯେକୌଣସି ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭ ସାବ୍ୟସ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନରେ ସବୁବେଳେ ନକାରାତ୍ମକ ଶକ୍ତି ବାହାରକୁ ଯିବ ଏବଂ ସକାରାତ୍ମକ ଭାବନା ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଯେ ଛୋଟ ଚଢ଼େଇ କିମ୍ବା ଗାଈ କିମ୍ବା ବୁଲା କୁକୁରଙ୍କୁ କିଛି ମାତ୍ରାରେ ନିଜ ସକ୍ଷମ ଅନୁସାରେ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ଶେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।